ଆକାର ଯୋଗ ଏହା ଅକ୍ଷରର ଆଗରେ ଲାଗିଥାଏ। ଯେମିତି କ ଯୋଗ ଆ ସମାନ କା, ଖ ଯୋଗ ଆ ସମାନ ଖା, ଗ ଯୋଗ ଆ ସମାନ ଗା, ଘ ଯୋଗ ଆ ସମାନ ଘା, ଚ ଯୋଗ ଆ ସମାନ ଚା, ଛ ଯୋଗ ଆ ସମାନ ଛା, ଜ ଯୋଗ ଆ ସମାନ ଯା, ଝ ଯୋଗ ଆ ସମାନ ଝା, ଟ ଯୋଗ ଆ ସମାନ ଟା, ଠ ଯୋଗ ଆ ସମାନ ଠା, ଡ ଯୋଗ ଆ ସମାନ ଡା, ଢ ଯୋଗ ଆ ସମାନ ଢା, ଅଣ ଯୋଗ ଆ ସମାନ ଣା, ତ ଯୋଗ ଆ ସମାନ ତା, ଥ ଯୋଗ ଆ ସମାନ ଥା, ଦ ଯୋଗ ଆ ସମାନ ଦା, ଧ ଯୋଗ ଆ ସମାନ ଧା, ନ ଯୋଗ ଆ ସମାନ ନା, ପ ଯୋଗ ଆ ସମାନ ପା, ଫ ଯୋଗ ଆ ସମାନ ଫା, ବ ଯୋଗ ଆ ସମାନ ବା, ଭ ଯୋଗ ଆ ସମାନ ଭା, ମ ଯୋଗ ଆ ସମାନ ମା, ଜ ଯୋଗ ଆ ସମାନ ଯା, ର ଯୋଗ ଆ ସମାନ ରା, ଲ ଯୋଗ ଆ ସମାନ ଲା, ତାଲବ୍ୟ ଶ ଯୋଗ ଆ ସମାନ ତାଲବ୍ୟ ଶ ଆକାର ସା, ମୂର୍ଧନ୍ୟ ଷ ଯୋଗ ଆ ସମାନ ମୂର୍ଧନ୍ୟ ସା, ଦନ୍ତ୍ୟ ସ ଯୋଗ ଓ ଆକାର ଆ ସମାନ ଦନ୍ତ୍ୟ ସ ଆକାର ସା, ହ ଯୋଗ ଆ ସମାନ ହ ଆକାର ହା।